नमस्कार। लास्ट बेंच ऑफिशियल 9 चैनल को आपनको स्वागत। 400 मीटर ट्रैक मार्किंग तो आज तृतीय पार्ट रे आपनको स्वागत। आज ये पार्ट रे आमे आलोचना करिबा स्टैगर कौन, फुल स्टैगर कौन, हाफ स्टैगर कौन एवं गोटे 400 मीटर ट्रैक रे 400 मीटर रेस पई कोठू स्टार्टिंग करा जाए एवं केउठी एंड करा जाए बा फिनिश करा जाए। 200 मीटर पई केउठू स्टार्ट करा जाए केउठू फिनिश करा जाए। एमती 2000 मीटर, 10,000 मीटर, 20,000 मीटर एवं 5,000 मीटर, 1500 मीटर, 100 मीटर रेस, 110 मीटर हर्डल्स फॉर मेन एवं 100 मीटर हर्डल्स फॉर वोमेन ये सब बाबद आम जाना। चलतु वीडियो को डेरी न करी जल्दी स्टार्ट करदेबा। सर्वप्रथम आम जाना स्टागर कौन। स्टागर गोटे एमती फर्मूला जो फर्मूला रे गोटे कर्व रे समस्त एथलीट मैंने दौड़ती तो समस्त जदि गोटे जगार स्टार्टिंग करेंगे स्टार्टिंग लाइन रू ही तो जन को कम दौड़ापी पड़ो बेले जन को अधिक दौड़ापी पड़ो। तो समस्ते किपर डिसएडभांटेज न पातु ताकू दृष्टि रखी ऑफिशियल कौन कर स्टागर को अप्लाई कर। स्टागर रे हमर कौन हुए ना समस्ते समान दूरता अतिक्रम करती। तो प्रथमे फुल स्टागर सूत्र आम जाना। फुल स्टागर कौन? फुल स्टागर सूत्र WL गुणन n-1 माइनस NCM गुणन 2 अर्थ WL रो अर्थ width of the लेन रो width केते एवं n रो अर्थ होची नंबर ऑफ द लेन। केउ नंबर लेन पई आमे स्टागर बाहर करूचंती तारो n बाबदरे में लिखा हबा -1 ब्रैकेट क्लोज पुनी -10 cm पुनी ब्रैकेट क्लोज 2 पाई। 2 पाई रो अर्थ या जे आमे जेहेतु 400 मीटर ट्रैक रे 400 मीटर दौड़िबा पई दुई थरो दुईटी कर्व को आमे अतिक्रम करंती तेणु करी 2 पाई। गोटे थर दौड़ू थांते जेमती कि 200 मीटर दौड़िया पई 400 मीटर ट्रैक रे यूज करा जाए तो सेठी आमे कोन करबा हाफ स्टागर दबा। हाफ स्टागर दबा जोठी एथिला 2 पाई रहिबो नाही केवल पाई ही रहिबो। चलंतु आमे एई सूत्र को आखि दृष्टि रखी आमे आंसर टी को बाहर करिया। WL इक्वल टू कोन रहिबो 1.22 मीटर ब्रैकेट n रो अर्थ एक नंबर लेन रे तो हमर पड़िबो नाही तेणु करी 2 नंबर लेन -1 ब्रैकेट क्लोज -10 cm क्लोज गुणन 2 पाई रो अर्थ 22 विभक्तक 7 बा 22/7। ताले हमर आंसर केते हेबो इक्वल टू 1.22 गुणन 2 रू 1 कले 1 -10 cm गुणन 44/7 इक्वल टू कौन हम ना 1 रे 1.22 गुणन 1 इक्वल टू 1.22 -10 cm गुणन 44/7 ताहले टोटल को हमें कैलकुलेशन करदेले केते हेबो 7.04 मीटर हमें कैलकुलेशन टी को पाई गले। सूत्र टी पुणी थरे आपण मने रखंतु WL अर्थ width of the lane ब्रैकेट n-1 -10 cm into 2 पाई। 2 पाई तो आपण मानको कहली कोन पई होए एवं हाफ स्टागर कोन पई सिंगल पाई होए ताबदरा में जानले। ताहले हमें कोन करबा ना 1 नंबर लेन रे कि स्टागर पड़िबो नाही। 2 नंबर रे केते हला 7.04 जेमती आमे 3 नंबर रे कैलकुलेशन करके बाहर कले केते बाहरिबो 14.71। 4 नंबर पई केते आसीबो ना 22.38। 5 नंबर रे केते आसीबो 30.05 मीटर। 6 नंबर पई केते आसीबो 37.71 मीटर। 7 नंबर पे आसीबो केते ना
5.38 ମିଟର ଏବଂ ପରିଶେଷରେ 8 ନମ୍ବରରେ କେତେ ଆସିବ 53.05 ମିଟର। ଆମେ ଏଇଟାକୁ କଣ ପାଇଲେ ଫୁଲ୍ ଷ୍ଟାଗର। ଏବେ ହାଫ୍ ଷ୍ଟାଗର ଆମେ ପୁଣି ଥରେ ବାହାର କରିବା। ହାଫ୍ ଷ୍ଟାଗର କେତେ ହେବ? ହାଫ୍ ଷ୍ଟାଗର ସୂତ୍ର ମୁଁ ଏବେ ଆପଣମାନଙ୍କୁ କହିଥିଲି WL ଅର୍ଥାତ୍ width of the lane into n-1 minus 10 cm ଗୁଣନ କେବଳ ପାଇ ହିଁ ରହିବ, 2 ଏଠି ରହିବ ନାହିଁ। କଣ ପାଇଁ 2 ରହିବ ନାହିଁ? ସେ ଗୋଟେ କର୍ଭ ହିଁ ବୁଲିବେ। 400 ମିଟର ଟ୍ରାକରେ 200 ମିଟର ଯଦି ରେସ୍ କରାଯାଏ ବା ରନ୍ କରାଯାଏ ତାହେଲେ ସେମାନେ ଗୋଟେ ହିଁ କର୍ଭ ବୁଲିବେ, ତେଣୁକରି କେବଳ ପାଇ ରହିବ। ତ ୟାର ଭ୍ୟାଲୁ ଆମେ ଡାଇରେକ୍ଟ ବାହାର କରିଦେବା। ୟାର ଭ୍ୟାଲୁ କେତେ ରହିବ? 1 ନମ୍ବର ପାଇଁ କିଛି ପଡ଼ିବ ନାହିଁ, 2 ନମ୍ବର ପାଇଁ 3.52, 3 ନମ୍ବର ପାଇଁ 7.35, 4 ନମ୍ବର ପାଇଁ 11.19, 5 ନମ୍ବର ଲେନ୍ ପାଇଁ 15.02, 6 ନମ୍ବର ଲେନ୍ ପାଇଁ 18.85, 7 ନମ୍ବର ଲେନ୍ ପାଇଁ 22.69 ଏବଂ 8 ନମ୍ବର ଲେନ୍ ପାଇଁ 26.52 ମିଟର। ଆପଣମାନେ ଆକୁ ସ୍କ୍ରିନଶଟ୍ କରିକି ରଖିନେବେ, ଇଏ ଆମକୁ ଆଗରେ କାମ ଆସିବ। ଆମେ ଫୁଲ୍ ଷ୍ଟାଗର କ'ଣ, ହାଫ୍ ଷ୍ଟାଗର କ'ଣ ତା ବାବଦରେ ଏବେ ଜାଣିଗଲେ। ଏବେ ଆମେ ଟ୍ରାକ୍ଟି ଯେଉଁ ମାର୍କିଂ କରିଥିଲେ ବା ଟ୍ରାକ୍ଟିକୁ ଆମେ ଗତ ପାର୍ଟରେ ମାର୍କ କରିଥିଲେ, ସେଇଥିରେ ଆମେ କୋଉଠୁ କେତେ ଫିନିସିଂ ଏବଂ କୋଉଠି ଷ୍ଟାର୍ଟିଂ ତା ବାବଦରେ ଏବେ ଜାଣିବା। କୋଉ ଇଭେଣ୍ଟ ପାଇଁ କୋଉଠି ଷ୍ଟାର୍ଟିଂ ଓ କୋଉ ଇଭେଣ୍ଟ ପାଇଁ କୋଉଠି ଫିନିସିଂ ତା ବାବଦରେ ଆମେ ଜାଣିବା। ଏବେ ଆମେ ଜାଣିବା 400 ମିଟର ଷ୍ଟାଣ୍ଡାର୍ଡ ଟ୍ରାକରେ କେଉଁଠୁ ଷ୍ଟାର୍ଟିଂ ହୁଏ ଏବଂ ଫିନିସିଂ ହୁଏ। ଆମେ ସବୁବେଳେ ମନେ ରଖିବା 400 ମିଟର ଟ୍ରାକ୍ ଯଦି ଅଛି ତାହେଲେ ସବୁବେଳେ ଫିନିସିଂ ଲାଇନ୍ ସବୁ ଇଭେଣ୍ଟର ଫିନିସିଂ ଲାଇନ୍ ସବୁବେଳେ ଗୋଟେ ହିଁ ଥାଏ। ତ ଆମର 400 ମିଟର ପାଇଁ ଫିନିସିଂ ଲାଇନ୍ 1500, 2000, 800, 100, 110 ମିଟର ହଡଲ୍ସ, 100 ମିଟର ହଡଲ୍ସ ସବୁଥିର ଫିନିସିଂ ଲାଇନ୍ ଗୋଟେ ରହିବ, ଯୋଉଟାକି ଏଇଠି ରହିବ ଫିନିସିଂ ଲାଇନ୍। ସମସ୍ତେ ମାର୍କ କରିବେ। 400 ମିଟର ରେସ୍ ପାଇଁ ସବୁବେଳେ ଷ୍ଟାର୍ଟିଂ ଯୋଉଠୁ ଏଣ୍ଡିଂ ବି ସେଇଠୁ। ଏଇଠୁ 400 ମିଟର ଷ୍ଟାର୍ଟ ହବ। 400 ମିଟର ଟ୍ରାକ୍ ପାଇଁ ଏଇଠୁ ଷ୍ଟାର୍ଟିଂ ହେବ ଏବଂ ଏଇଠୁ ହିଁ ଫିନିସିଂ ହେବ। 400 ମିଟର ଯେହେତୁ ଆମର ଷ୍ଟାର୍ଟିଂ ହୋଇବ, ତ ସେଇଠି ଫୁଲ୍ ଷ୍ଟାଗର ଦିଆଯିବ। ଫୁଲ୍ ଷ୍ଟାଗର ଦିଆଯିବ ନା ଫୁଲ୍ ଷ୍ଟାଗର ଦିଆଯିବ। ଏଇଠି ଆପଣମାନେ ଦେଖନ୍ତୁ, 1 ନମ୍ବର ପିଲାଟି ଏଇଠୁ ଷ୍ଟାର୍ଟିଂ କରିବ, 2 ନମ୍ବର ପିଲାଟି ଏଇଠୁ ଷ୍ଟାର୍ଟିଂ କରିବ, 3 ନମ୍ବର ପିଲାଟି ଏଇଠୁ ଷ୍ଟାର୍ଟିଂ କରିବ, 4 ନମ୍ବର ପିଲାଟି ଏଇଠୁ ଷ୍ଟାର୍ଟିଂ କରିବ, 5 ନମ୍ବର ପିଲାଟି ଏଇଠୁ ଷ୍ଟାର୍ଟିଂ କରିବ, 6 ନମ୍ବରଟି ଏଇଠି, 7 ନମ୍ବରଟି ଏଇଠି ଏବଂ 8 ନମ୍ବର ପିଲାଟି କୋଉଠୁ ଷ୍ଟାର୍ଟିଂ କରିବ ନା ସବୁଠୁ ଶେଷରେ କୋଉଠୁ ଷ୍ଟାର୍ଟିଂ କରିବ, 8 ନମ୍ବର ପିଲାଟି ଷ୍ଟାର୍ଟିଂ କରିବ, ଏ ପାଖରୁ ଷ୍ଟାର୍ଟିଂ କରିବ। ସେ କ'ଣ କରିବେ ନା ଗୋଟେ ରାଉଣ୍ଡ ବୁଲିଲା ପରେ ଆସିକି 400 ମିଟର ଶେଷ କରିବେ। ଏଇଠୁ ଷ୍ଟାର୍ଟିଂ କଲା ପରେ ସମସ୍ତେ ନିଜ ନିଜ ଲେନ୍ରେ ବୁଲି ଆସିକି ଏଠି ଶେଷ କରିବେ। ଗଲା। ଏବେ ଆମେ ଯିବା 200 ମିଟରକୁ। 200 ମିଟର କୋଉଠୁ ଷ୍ଟାର୍ଟିଂ ହେବ? ଏଠୁ 200 ମିଟର ଷ୍ଟାର୍ଟିଂ ହେବ। 200 ମିଟରର ପ୍ରଥମ ପିଲାଟିକୁ ନିଜ ଲେନ୍ରୁ ଦୌଡ଼ିବ। ଆପଣମାନେ ମାର୍କ କରିବେ 200 ମିଟରରେ ହାଫ୍ ଷ୍ଟାଗର ଲାଗିବ। ଏଇଠି ହାଫ୍ ଷ୍ଟାଗର ମାର୍କିଂ କରାଯାଇଛି। ଏଇଠି ହେଲା ହାଫ୍ ଷ୍ଟାଗର 200 ମିଟର ସେକେଣ୍ଡ ପିଲାଟି ପାଇଁ, ଏଠି ଥାର୍ଡ ପିଲାଟି ପାଇଁ, 4 ନମ୍ବର ପିଲାଟି, 5 ନମ୍ବର ପିଲାଟି, 6 ନମ୍ବର ପିଲାଟି, 7 ନମ୍ବର ପିଲାଟି ଏବଂ 8 ନମ୍ବର ପିଲାଟି ଦୌଡ଼ିବା ପାଇଁ ପୋଜିସନ ଏଇଠି ହେବ। ନେକ୍ସଟ ଆସିବା ଆମେ 100 ମିଟର ଯୋଉ ରେସ୍ ଅଛି ସେ କୋଉଠୁ ଷ୍ଟାର୍ଟିଂ କରିବ? 100 ମିଟର ଏବଂ 110 ମିଟର ହଡଲ ଏବଂ 100 ମିଟର ହଡଲ। ଆପଣମାନେ ମାର୍କ କରିଥିବେ ଏଇଠି ଆମେ ଗତକାଲି 15.16 ମିଟର ଏପଟକୁ ଏକ୍ସଟେଣ୍ଡ କରିକି ଆମେ 100 ମିଟର ଟ୍ରାକ୍ କରିଥିଲେ, ଠିକ କି ନାହିଁ? ଯଦି ଏଇ ଲାଇନରୁ ଷ୍ଟାର୍ଟିଂ ହେବ 100 ମିଟର ରେସ୍ ଏବଂ 100 ମିଟର ହଡଲ୍ସ ପାଇଁ ଏଠୁ ଷ୍ଟାର୍ଟିଂ ହେବ।
100 मीटर हर्डल्स टी ओमेन कैटेगरी रे यूज हुए। तापरे 110 मीटर हर्डल्स टी स्टार्टिंग हो और मेन कैटेगरी 100 मीटर हर्डल्स ओमेन 110 मीटर हर्डल्स मेन एवं 100 मीटर बोथ मेन एंड ओमेन जगह स्टार्टिंग होइकी एंड हम कौटी आसिकी गोटे फिनिशिंग सबुथिर आसिकी शेष हम। ଏବେ ଆମେ ଯିବା 2000 ମିଟର ଏବଂ 10000 ମିଟର 2000 ମିଟର ଏବଂ 10000 ମିଟର କୋଉଠୁ ଷ୍ଟାର୍ଟ ହଉଛି ତାକୁ ଆମେ ମାର୍କିଂ କରିବା। ଆପଣ ମାନେ ମାର୍କ କରୁଛନ୍ତି ଏଠି ଗୋଟେ କର୍ଭ କାଟା ହେଇଛି, ହ୍ୱାଇଟ୍ କଲରର କର୍ଭ ଗୋଟେ କାଟା ହେଇଛି। ସେଇ କର୍ଭରୁ ଷ୍ଟାର୍ଟିଂ ହେବ କ'ଣ ନା 2000 ମିଟର ଏବଂ 10000 ମିଟର ଷ୍ଟାର୍ଟ କରାଯିବ। 2000 ମିଟର ଷ୍ଟାର୍ଟ କରାଯିବ, 10000 ମିଟର ଷ୍ଟାର୍ଟ କରାଯିବ। ରିଲେ ବାବଦରେ ଆମେ ନେକ୍ସଟ ଗୋଟେ ଏପିସୋଡରେ ବା ନେକ୍ସଟ ଗୋଟେ ପାର୍ଟରେ ଆମେ ପଢିବା। ଏବେ ରିଲେକୁ ଯିବା ନାହିଁ ଆମେ। ଏବଂ 2000 ମିଟର ଏଇଠୁ ଷ୍ଟାର୍ଟ କରିବେ ଏବଂ 10000 ମିଟର ପାଇଁ ଷ୍ଟାଣ୍ଡିଂ ଷ୍ଟାର୍ଟ କରିବେ। ଯଦି 12 ଜଣରୁ ଅଧିକ ପିଲା ଅଛନ୍ତି 12 ଜଣ ଏଇଠି ଦୌଡ଼ିବେ ଏବଂ ଅବଶିଷ୍ଟାଂଶ ପିଲା ଯୋଉ ଏକ୍ସଟ୍ରା ପିଲା ବଢିଗଲେ ସେମାନେ ଏଇଠୁ ଷ୍ଟାର୍ଟ କରିବେ ଏବଂ ସମସ୍ତେ ତାପର ବାଜିବା ପରେ ପିଲାମାନେ ଏଇଠି ଏଣ୍ଟ୍ରି ମାରିବେ, ଏଇ ପିଲାମାନେ ଏଇଠି। ନେକ୍ସଟ ଆସିବା ଆମେ 1000 ମିଟର 3000 ମିଟର ଏବଂ 5000 ମିଟର। 1000 ମିଟର 3000 ମିଟର ଏବଂ 5000 ମିଟର କୋଉଠୁ ଷ୍ଟାର୍ଟ ହଉଛି ଆମେ ଏବେ ଦେଖିବା। ଏଠି ଦେଖନ୍ତୁ ଆପଣଙ୍କର ପୁଣି ଥରେ ଏକ କର୍ଭ ଷ୍ଟାର୍ଟ ହ୍ୱାଇଟ୍ ର ମାର୍କିଂ ହେଇଛି। ଏଠି ଷ୍ଟାର୍ଟିଂ ହବ 1000 ମିଟର 3000 ମିଟର 5000 ମିଟର। ସେଠି କହିଥିଲି 12 ଜଣ ପିଲା ଯଦି ଅଛନ୍ତି ତାହେଲେ ଏଇଠି ଦୌଡ଼ିବେ, 12ରୁ ଅଧିକ ଯୋଉ ପିଲାମାନେ ଅଛନ୍ତି ସେମାନେ ଏଇଠୁ ଷ୍ଟାର୍ଟିଂ କରିବେ। 12ରୁ ପିଲା ଯୋଉ ଏଇଠି ଏଣ୍ଟ୍ରି ମାରିବେ ଏମାନେ ହେଲା ତାକୁ ଆସିକି ଏଣ୍ଟ୍ରି ମାରିବେ। ଆପଣ ମାନେ କ୍ଲିୟର ହେଇଗଲେ। ଏବେ ଆମେ ଯିବା 800 ମିଟର। 800 ମିଟର ପାଇଁ କେଉଁଠୁ ଦୌଡ଼ିବେ ଏବଂ କ'ଣ କ'ଣ ଲାଗିବ, ଫୁଲ ଷ୍ଟାଗର ଲାଗିବ କି ହାଫ ଷ୍ଟାଗର ଲାଗିବ କି କେମିତି ଦୌଡ଼ିବେ ଏଇଟା ଆମେ ଜାଣିବା। ଆପଣମାନଙ୍କୁ ତା ବାବଦରେ ପୁଣି ଗୋଟେ କରିବି, ସେଠି ଜଣେଇବି ଯେ ହାଫ ଷ୍ଟାଗର ଡାଇଗୋନାଲ ଏକ୍ସେସ କ'ଣ ତା ବାବଦରେ ଜଣେଇବି। ଜଷ୍ଟ ମୁଁ ବେସିକ ଆପଣଙ୍କୁ ଜଣେଇ ଦେଉଛି ଯେ 800 ମିଟର ପାଇଁ ଏଇଠୁ ଷ୍ଟାର୍ଟ କରିବେ। କୋଉଠୁ ନା ଯୋଉଠୁ 400 ମିଟର ଷ୍ଟାର୍ଟ କରୁଥିଲେ ସେଇଠୁ ହିଁ 800 ମିଟର ଷ୍ଟାର୍ଟ କରିବେ। ଏଠୁ ଷ୍ଟାର୍ଟ କରିବେ କିନ୍ତୁ ତାକୁ କ'ଣ ଦିଆଯିବ ନା ହାଫ ଷ୍ଟାଗର ପ୍ଲସ ଡାଇଗୋନାଲ ଏକ୍ସେସ। ଡାଇଗୋନାଲ ଏକ୍ସେସ କେମିତି ବାହାର କରନ୍ତି ତା ବାବଦରେ ମୁଁ ନେକ୍ସଟ ପାର୍ଟରେ ଆପଣଙ୍କୁ ଜଣେଇଦେବି। ଏଠି ହାଫ ଷ୍ଟାଗର ପ୍ଲସ ଡାଇଗୋନାଲ ଏକ୍ସେସ ଗ୍ରୀନ କଲରର ଟିକେ ଟିକେ ଡଟ୍ ଅଛି, ହ୍ୱାଇଟ ରେ ଗ୍ରୀନ କଲରର ଟିକେ ଟିକେ ଡଟ୍ ଅଛି। ଏଠୁ ସେମାନେ ଷ୍ଟାର୍ଟିଂ କରିବେ ଏବଂ ଗୋଟେ କର୍ଭ ରାଉଣ୍ଡ ମାରି ସାରିଲା ପରେ ସେମାନେ କ'ଣ କରିବେ ନା ଗୋଟେ କର୍ଭ ଏଠୁ ଏତିକି କର୍ଭ ମାରି ସାରିଲା ପରେ ଏ ପାଖରେ ଗୋଟେ ଗ୍ରୀନ କଲରର ଲାଇନ ଅଛି, ସେଇ ଲାଇନରୁ ସମସ୍ତେ 1 ନମ୍ବର ଲେନ୍କୁ ଯିବେ ଏବଂ 1 ନମ୍ବର ଲେନ୍ରେ ଗୋଟେ ଲ୍ୟାପ୍ ମାରି ସାରିଲା ପରେ ପୁଣି ଆଉ ଗୋଟେ ଲ୍ୟାପ୍ରେ ଶେଷ କରିବେ। ଭିଡ଼ିଓଟିକୁ ଆମେ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଯେ ଆମର ଆଥଲେଟିକ ଇଭେଣ୍ଟରେ ଟ୍ରାକ୍ ଇଭେଣ୍ଟ, ସ୍ପେଶିଆଲି ଟ୍ରାକ୍ ଇଭେଣ୍ଟ, ଫିଲ୍ଡ ଇଭେଣ୍ଟ ନୁହଁ, ଟ୍ରାକ୍ ଇଭେଣ୍ଟରେ କେଉଁ କେଉଁ ଅଫିସିଆଲ ମାନେ ଆସିକି ଯୋଗ ଦିଅନ୍ତି ଏବଂ କେଉଁ ଅଫିସିଆଲଙ୍କର କାମ କ'ଣ ତା ବାବଦରେ ଆମେ ଡିଟେଲ୍ସ ଜାଣିବା। ନେକ୍ସଟ ପାର୍ଟରେ ଏସବୁ ବିଷୟରେ ଆମେ ଆଲୋଚନା କରିବା। ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ବୁଝିବାରେ ସହାୟତା ହୋଇଥାଏ, ତେଣୁ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ। ଧନ୍ୟବାଦ।